ମାତ୍ର ଦୁଇ ଦିନ ପରେ ବିଦାୟ ନେବ ପୁରୁଣା ବର୍ଷ 2022 ଏବଂ ଆସିବ ନୂଆ ବର୍ଷ 2023। ନୂଆ ବର୍ଷର ଆଗମନକୁ ବେଶ ଧୁମଧାମରେ ପାଳନ କରିବା ପାଇଁ କଟକର ବିଭିନ୍ନ କ୍ଲବ ହୋଟେଲରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। କଟକର ବିଭିନ୍ନ କ୍ଲବ ହୋଟେଲରେ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଚାଲିଛି ବ୍ୟାପକ ଆୟୋଜନ। ଚଳିତ ବର୍ଷ ଓସିଆଇ କ୍ଲବରେ ଓଡ଼ିଆ ଷ୍ଟାର୍ ତଥା ବଲିଉଡ୍ ସିଙ୍ଗର ଋତୁରାଜ ମହାନ୍ତି, ଲକିଂ ଆଣ୍ଡ ପପିଂ ଷ୍ଟାର ହରିହରଙ୍କ ସହ ରଷିଆନ୍ ବେଲି ଡ୍ୟାନ୍ସ ମୁଖ୍ୟ ଆକର୍ଷଣ ରହିବ। ସେହିପରି ସହରର ସର୍ବପୁରାତନ କଟକ କ୍ଲବରେ ମଧ୍ୟ ଜିରୋ ନାଇଟ୍ ପାଇଁ ମୁମ୍ବାଇରୁ ଡ୍ୟାନ୍ସ ଗ୍ରୁପ୍ ସହ ଅନେକ ବଲିଉଡ୍ ଅଲିଉଡ୍ କଳାକାରଙ୍କର କାର୍ଯ୍ୟକ୍ରମ ରହିଛି। ପ୍ରିପାରେସନ୍ ତ ବହୁତ ଜୋରଦାରରେ ଚାଲିଛି। ଆମର ଯେଉଁ 31 ନାଇଟ୍ର ଇଭେଣ୍ଟଟା ଆମେ ଷ୍ଟାଡିୟମ୍ରେ ରିଲିଜ୍ କରୁଛୁ, ସବୁଠୁ ବଡ଼ ମେଗା ଇଭେଣ୍ଟ ଭଳିଆ ହେବ। ଆମର ବହୁତ ନାମୀ ଦାମୀ ଆପଣଙ୍କର ବଲିଉଡ୍ ସିଙ୍ଗର ପ୍ରତିଭା ସିଂ ଅଛନ୍ତି, ଓଡ଼ିଆ ସିଙ୍ଗର ଋତୁରାଜ ଅଛନ୍ତି, ଲପିଂ କପିଂର ମାଷ୍ଟର ହରିହର ଦାସ ଅଛନ୍ତି, ଆମର ବେଲୁନ୍ ଶୋ ବି ହେବ, କ୍ରାକର୍ ଶୋ ବି ହେବ, ରଷିଆନ୍ ଡ୍ୟାନ୍ସର୍ସ ବି ଅଛନ୍ତି। ତ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟର୍ ଭଳିଆ ସଜା ହେଇଛି ପର୍ଫମାନ୍ସ ଗୁଡ଼ାକ, ଯେଉଁଥିରେ ଆମର ମେମ୍ବରମାନେ ଆସିବେ, ସେ ତାଙ୍କ ଗେଷ୍ଟ ସହିତ ବି ଆସିପାରିବେ, ଆସିକି ସେଇଟାକୁ ଏନ୍ଜୟ କରିବେ ଆଉ ସେଇ ନ୍ୟୁ ଇୟର୍ ଉପଲବ୍ଧ ନେବେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ବିଭିନ୍ନ ହୋଟେଲରେ ଫୁଡ୍କୋର୍ଟ ମଧ୍ୟ କରାଯିବ। ଷ୍ଟାର୍ଟର୍ ସହ ଭେଜ୍, ନନ୍ଭେଜ୍, ଚାଇନିଜ୍, କଣ୍ଟିନେଣ୍ଟାଲ୍ ଫୁଡ୍ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଜିରୋ ନାଇଟ୍ ଓ ନୂଆବର୍ଷକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ କମିଶନରେଟ୍ ପୁଲିସ୍ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବା ସ୍ଥାନରେ ସୁରକ୍ଷା ବ୍ୟବସ୍ଥା ସହ ପୁରା ସହରରେ ପୁଲିସ୍ ମୁତୟନ ଏବଂ ମଦୁଆଙ୍କ ସହ ମଦ ପିଇ ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କ ଉପରେ ନଜର ରଖାଯିବ ବୋଲି କହିଛନ୍ତି ଡିସିପି। ନ୍ୟୁ ଇୟର ପାଇଁ ବି ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାହେଇଛି। ଆମ ପାଖରେ ଯେତେ ଫୋର୍ସ ଅଛନ୍ତି, ଫୋର୍ସ ମୁତୟନ କରାଯିବ ଇମ୍ପୋର୍ଟାଣ୍ଟ ଜଙ୍କସନ୍ ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟରେ ସିଟି ଭିତରେ। ଟ୍ରାଫିକ୍ ରେଗୁଲେସନ୍ସ ବି କରାଯିବ ଏବଂ କମିଶନରେଟ୍ ପୁଲିସର ତତ୍ପରତାର ସହିତ ଏଇ ନ୍ୟୁ ଇୟର ସେଲିବ୍ରେସନ୍ ଯେମିତି ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଯେମିତି ଉପଭୋଗ କରିବେ ସେଥିପାଇଁ ଆମେ ଆରେଞ୍ଜମେଣ୍ଟ କରିଛୁ। କୋଭିଡ୍ର ଦୁଇ ବର୍ଷ ପରେ ନୂଆବର୍ଷ ସେଲିବ୍ରେସନ୍ କରିବା ପାଇଁ ସୁଯୋଗ ମିଳିଥିବାରୁ ବେଶ୍ ଉତ୍ସାହିତ ଅଛନ୍ତି ସହରବାସୀ। କଟକରୁ କ୍ୟାମେରା ପର୍ସନ୍ ଅଞ୍ଜନ ମଲ୍ଲିକଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।